ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ ଛଅ ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, ସେହି ଅନୁସାରେ ଛଅ ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗରରେ। ଏହାର ପ୍ରଭାବରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଅଞ୍ଚଳରେ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଯେମିତି ଆପଣ ଦେଖିପାରୁଥିବେ ଏଇ ୟେଲୋ ସର୍କଲ୍ ବା ହଳଦିଆ ବୃତ୍ତ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଦଶ ତାରିଖରେ ଏହା ଗୋଟିଏ ସାଇକ୍ଲୋନ୍ରେ ପରିଣତ ହୋଇପାରେ ଅର୍ଥାତ୍ ବାତ୍ୟାରେ ପରିଣତ ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏହା ଆଜିଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ବାର ତାରିଖ ସକାଳ ଯାଏ ଏବଂ ବାର ତାରିଖ ସକାଳ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରିବ ଏବଂ ଆଜି ଆମର ଯେଉଁ ବେଷ୍ଟ ଏଷ୍ଟିମେସନ୍ ରହିଛି ସେହି ଅନୁସାରେ ଏହା ବାଂଲାଦେଶ ଏବଂ ନିକଟସ୍ଥ ମ୍ୟାନମାର ଉପକୂଳ ଆଡ଼କୁ ଗତି କରିବ। ତେଣୁ ଏହାର ପ୍ରଭାବରେ ପୂର୍ବ ତଟର ଯେଉଁ ସବୁ ରାଜ୍ୟ ରହିଛି ସେଠାରେ ସେଭଳି କୌଣସି ବର୍ଷା କିମ୍ବା ପ୍ରବଳ ପବନ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଆମେ ପୂର୍ବତଟ ପାଇଁ କୌଣସି ସୂଚନା ଯେପରିକି ଓଡ଼ିଶା ରାଜ୍ୟ ପାଇଁ ଆମେ କୌଣସି ସତର୍କ ସୂଚନା ଆଜି ଜାରି କରିନାହୁଁ, କିନ୍ତୁ ଆମେ ସମସ୍ତେ ୱାଚଫୁଲ୍ ରହିବା ଉଚିତ। ବିଶେଷତଃ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ସମୁଦ୍ର ମଧ୍ୟକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଆଣ୍ଡାମାନ ସାଗର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି ସେଠୁ ଫେରି ଆସିବା ଦରକାର। ତାର କାରଣ ହେଉଛି ଆଜିଠାରୁ ସେଠାରେ ସ୍କ୍ୱାଲି ୱେଦର ବା କୋହଲା ପାଗ ଜାରି ରହିଛି, ବର୍ଷା ହେଉଛି, ପବନର ବେଗ ମଧ୍ୟ 40-50 କିମି ପ୍ରତି ଘଣ୍ଟା ଚାଲିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହି ପବନ ବେଗ କାଲି ମଧ୍ୟ ରହିବ ଏବଂ କାଲି ସନ୍ଧ୍ୟାବେଳକୁ ଏହି ପବନର ବେଗ ବଢ଼ିକି 50-60 କିମି ପ୍ରତି ଘଣ୍ଟା ହୋଇପାରେ ଏବଂ ପହରଦିନ ବେଳକୁ ଏହା ବଢ଼ିକି 60-80 କିମି ପ୍ରତି ଘଣ୍ଟା ପବନ ହେବାର ସମ୍ଭାବନା ରହିଛି। ତାପରେ ମଧ୍ୟ ଆହୁରି ଏହାର ବେଗ ବଢ଼ିପାରେ ଧୀରେ ଧୀରେ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅତି ପ୍ରବଳ ଘୂର୍ଣ୍ଣିବାତ୍ୟା ଏହା ପରିଣତ ହୋଇପାରେ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ତେଣୁ ଏହା ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବୋଟ୍ ବା ଡଙ୍ଗା ପାଇଁ, ଜାହାଜ ପାଇଁ ଏବଂ ଟ୍ରଲର ଇତ୍ୟାଦିମାନଙ୍କ ପାଇଁ ବିପଦ ସଂକୁଳ ହୋଇପାରେ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସେହି ଅଞ୍ଚଳକୁ ଯିବା ଉଚିତ ନୁହଁ। ସ୍ମଲ୍ ସିପ୍ସ, ଟ୍ରଲର୍ସ ଇତ୍ୟାଦି ମଧ୍ୟ ସେଠାକୁ ଯିବା ଉଚିତ ନୁହଁ। ଯେଉଁ ଲାର୍ଜ ସିପ୍ସ ଗୁଡ଼ିକ ସେମାନେ ରେଗୁଲେଟେଡ଼ ହେବା ଉଚିତ। ଯେଉଁ ଅଫସୋର୍ ଅପରେସନ୍ ଚାଲିଛି, ଆକ୍ଟିଭିଟି ଅଛି ସେଠି, ଅଏଲ୍ ଏକ୍ସପ୍ରେସନ୍ ହେଉ କି ଅନ୍ୟ କିଛି କମର୍ସିଆଲ ଆକ୍ଟିଭିଟି ହେଉ, ସେଗୁଡ଼ିକ ମଧ୍ୟ ରେଗୁଲେଟେଡ଼ ହେବା ଦରକାର। 8 ତାରିଖ ମାନେ ଆଜି ପାଖରୁ 12 ତାରିଖ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଏହା ଉତ୍ତର ଉତ୍ତର ପ୍ରଦେଶକୁ ଗତି କରିବ ସେତେବେଳେ ମଧ୍ୟ ଉତ୍ତର ବଙ୍ଗୋପସାଗର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏସବୁର ଅପଡ଼େଟ୍ ପୁଣି ଆମେ ଆସନ୍ତାକାଲି ଜାରି କରିବୁ। ମାନେ ଆଜି ଯେଉଁ ଆଲର୍ଟ ଦିଆହେଇଛି ସେ ଆଲର୍ଟ ହେଉଛି ଆସନ୍ତା 5 ଦିନ ପାଇଁ ଏବଂ ସେସବୁ ଆଲର୍ଟ ଦେବାର କାରଣ ଅନ୍ୟ ରହିଛି, ଏହା ବାତ୍ୟା ସହିତ କୌଣସି ସମ୍ପର୍କ ନାହିଁ ତା'ର। ସେପରିକି ବର୍ତ୍ତମାନ ତାମିଲନାଡ଼ୁ ପାଇଁ ମଧ୍ୟ ଆମେ ଦେଇଛୁ ହେଭି ରେନ୍ଫଲ୍ ୱାର୍ଣ୍ଣିଂ ଦିଆହେଇଛି, କିନ୍ତୁ ତାହା ବାତ୍ୟା ସହିତ ନୁହଁ, ସେଠି ଅନ୍ୟ ଗୋଟିଏ ୱେଦର ସିଷ୍ଟମ୍ ରହିଛି ଯାହାଫଳରେ କି ସେଠାରେ ଏମିତି ବର୍ଷାର ପୂର୍ବାନୁମାନ କରାଯାଇଛି। ସେହିଭଳି ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ କଥା କହିଲେ ସେଠି ଥଣ୍ଡରଷ୍ଟର୍ମ ପାଇଁ ୱାର୍ଣ୍ଣିଂ ଦିଆହେଇଛି, କିନ୍ତୁ ବାତ୍ୟା ପାଇଁ ଏପର୍ଯ୍ୟନ୍ତ ଆମେ ପୂର୍ବତଟ ରାଜ୍ୟର କୌଣସି ରାଜ୍ୟକୁ ସତର୍କ ସୂଚନା ବା ୱାର୍ଣ୍ଣିଂ ଦେଇନାହୁଁ। କେବଳ ଗୋଟିଏ ୱାର୍ଣ୍ଣିଂ ଆମେ ଦେଇଛୁ ଯେ ପୂର୍ବତଟରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ଏହି ବିପଦ ସଂକୁଳ ସମୁଦ୍ର ଅଞ୍ଚଳ ଯେଉଁଟାକି ବର୍ତ୍ତମାନ ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ସେଠାକୁ ଯିବା ଉଚିତ ନୁହଁ। ବାତ୍ୟା ଆମର ଆଜି ଯେଉଁ ପୂର୍ବାନୁମାନ କରାଯାଇଛି ପୂର୍ବତଟ ରାଜ୍ୟକୁ ଏହା ଅତିକ୍ରମ କରିବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗକୁ ଯିବ ବୋଲି କୁହାଯାଇଛି, ବାଂଲାଦେଶ ଏବଂ ମ୍ୟାନମାର ଆଡ଼କୁ ଯିବ ବୋଲି କୁହାଯାଇଛି। ତେଣୁ ବାତ୍ୟା ଭୟ ଅଛି କି ନାହିଁ ସେଇଟା ଗୋଟେ ରିଲେଟିଭ୍ ଟର୍ମ। ଯଦି ମତ୍ସ୍ୟଜୀବୀମାନଙ୍କ କଥା କହିବେ ମୁଁ କହିବି ବାତ୍ୟା ଭୟ ଅଛି, କାରଣ ସେମାନେ ଯଦି ସମୁଦ୍ରକୁ ଯାଆନ୍ତି, ସମୁଦ୍ରରେ ବର୍ତ୍ତମାନ ବାତ୍ୟା ରହିଛି, ନିଶ୍ଚୟ ଏଇଟା ବିପଦ ସଂକୁଳ ହେବ। କିନ୍ତୁ ଯଦି ଆପଣ କହିବେ ସ୍ଥଳଭାଗରେ ଯେଉଁ ସାଧାରଣ ଲୋକ ଅଛନ୍ତି
ତାଙ୍କ ପାଇଁ ସେଭଳି କୌଣସି ବାତ୍ୟା ଭୟ ନାହିଁ। ଯେଉଁ ଜାହାଜ ଗୁଡ଼ିକ ଯାଉଛି ସେମାନଙ୍କ ପାଇଁ ବାତ୍ୟା ଭୟ ରହିଛି, ଯେଉଁ ଟ୍ରଲର୍ସ ଯାଉଛି ସେମାନଙ୍କ ପାଇଁ ବାତ୍ୟା ଭୟ ରହିଛି। ଯଦି ସେମାନେ ସେ ବିପଦ ଅଞ୍ଚଳକୁ ଯାଆନ୍ତି, ଯଦି ସେମାନେ ସେ ବିପଦ ଅଞ୍ଚଳ ନ ଯାଆନ୍ତି ତେବେ କୌଣସି ଭୟ ନାହିଁ। ତେଣୁ ସେଥିପାଇଁ ଆମେ ରେଗୁଲାରଲି ଏହାର ଅପଡ଼େଟ୍ ଦେଉଛୁ, 27 ତାରିଖ ପାଖରୁ ଆରମ୍ଭ କରିକି ପୁଣି ଏହାର ଅପଡ଼େଟ୍ ମଧ୍ୟ ଆମେ ଜାରି କରିବୁ। ହଁ, ଆମେ ଆଗରୁ ମଧ୍ୟ କହିଛୁ ଯେ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାରେ ଟେମ୍ପରେଚର୍ ରାଇଜ୍ କରିବ, ମାନେ ତାପମାତ୍ରା ବୃଦ୍ଧି ପାଇବ। ତାର କାରଣ ହେଉଛି ଏହା ଯେ ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ଯେମିତି ବର୍ଷା ଇତ୍ୟାଦି ହେଉଥିଲା ତାହା ବର୍ତ୍ତମାନ କମିଯାଇଛି, ବଜ୍ରପାତ ମଧ୍ୟ କମିଯାଇଛି, ଆଉ ଅଧିକ ମଧ୍ୟ କମିଯିବ। କୌଣସି ବର୍ଷା, ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେବ ଲୋୟର୍ ମାନେ ଆଟ୍ମୋସ୍ଫିୟର୍ରେ। ତେଣୁ ସେଗୁଡ଼ିକ ଶୁଷ୍କ ବାୟୁ ଏବଂ ଉଷ୍ଣ ବାୟୁ ମଧ୍ୟ, ତାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇପାରେ। ଆଉ ଗୋଟିଏ କଥା ହେଉଛି ଯେତେବେଳେ ଏଇଟା ଗୋଟିଏ ବାତ୍ୟାରେ ପରିଣତ ହେବ ତାହାର ପ୍ରଭାବରେ ମଧ୍ୟ ଆପଣଙ୍କ ଉତ୍ତର ପଶ୍ଚିମ ପବନ ଓଡ଼ିଶା ଉପରେ ମଧ୍ୟ ବୃଦ୍ଧି ପାଇବ। ତେଣୁ ଏସବୁର ପ୍ରଭାବରେ ତାପମାତ୍ରା ଓଡ଼ିଶାରେ ବୃଦ୍ଧି ପାଇପାରେ। ଆଜି ପାଖରୁ ଟେମ୍ପରେଚର୍ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ହିଟ୍ ୱେଭ୍ କଣ୍ଡିସନ୍ସ, ମୁଁ ଯେଉଁ ପ୍ରଥମେ ଆଗରୁ କହିଥିଲି 12 ତାରିଖ ପାଖାପାଖି ହୁଏତ ହିଟ୍ ୱେଭ୍ କଣ୍ଡିସନ୍ ଡେଭଲପ୍ ହୋଇପାରେ, କିନ୍ତୁ ଏଇଟା ଟୁ ଆର୍ଲି ହେବ ବର୍ତ୍ତମାନ କହିବା। କେବଳ ଏତିକି ଆମେ କହୁଛୁ ଯେ ତାପମାତ୍ରା ବୃଦ୍ଧି ପାଇବ।